ଚଳିତ ବର୍ଷର ପ୍ରଥମ ନୂଆ ବିଏମ୍ସି ଅଫିସରେ ବସିଥିଲା ବଜେଟ୍ ବୈଠକ, କିନ୍ତୁ ବିଜେପିର ଯେଉଁ କର୍ପୋରେଟର ମାନେ ଅଛନ୍ତି ସେମାନେ ବୈଠକ ତ୍ୟାଗ କରିଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେଉଁ ବିଜେପି କର୍ପୋରେଟର ମାନେ ଅଛନ୍ତି ସେମାନେ ବୈଠକରେ ଯୋଗ ଦେଇଥିଲେ, କିନ୍ତୁ ସେମାନଙ୍କୁ କହିବାକୁ ସୁଯୋଗ ଦିଆଗଲାନି। ସେମାନଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ଉପସ୍ଥାପନ କରିବା ପାଇଁ ସୁଯୋଗ ଦିଆହେଲାନି। ସେଥିପାଇଁ ସେମାନେ ଆଜି ବିଏମ୍ସି ଯେଉଁ ନୂତନ ଅଫିସ ଅଛି ତା ବାହାରେ ଧାରଣାରେ ବସିଛନ୍ତି। ଆମେ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କାହିଁକି ଆପଣ ବୈଠକ ତ୍ୟାଗ କରିକି ବୈଠକ ଆଜ୍ଞା ବହୁତ ସାରା ଇସ୍ୟୁକୁ ନେଇକି ଆମେ ତ୍ୟାଗ କରୁ। କୌଣସି ବି ଗୋଟିଏ କ୍ୱେଶ୍ଚନ୍, କୌଣସି ବି ଗୋଟିଏ ଇସ୍ୟୁ ସେମାନେ ଆମର ଶୁଣୁନାହାନ୍ତି। ପ୍ରଥମ ଇସ୍ୟୁ ହେଲା ଆମେ ବଜେଟ୍, ସେମାନେ ଫାଇନାଲ୍ ବଜେଟ୍ କୌଣସି ଟାଇମ୍ ନ ଦେଇକି ଆଜି ଗୋଟେ ଗୃହରେ 700 କୋଟି ଟଙ୍କାର ବଜେଟ୍ ଆଜି ତମେ ପାସ୍ କରିଦେବ ଜବରଦସ୍ତ ନା, ଆମେ ଆଜି କରିବାକୁ ବାଧ୍ୟ। ଆମକୁ ସମୟ ଦିଆନି, ବଜେଟ୍ ପାଇଁ ଗୋଟେ ଦିନ ଆମେ ସମୟ ମାଗିଥିଲୁ, ଯେ ସମୟ ଆମକୁ ଦିଆହେଲାନି ପ୍ରଥମ କଥା। ସେକେଣ୍ଡ କଥା ହେଲା ଏଇ ଯେଉଁ ନୂଆ ବିଲ୍ଡିଂ ହେଲା, ଏଠି ସବୁ ବିଧାୟକମାନଙ୍କୁ ଏଠି ଇନ୍ଭାଇଟେସନ୍ ଦିଆହେଲା। ଅପରାଜ ଷଡ଼ଙ୍ଗୀ ଏଠି ନିଜେ ଅଛନ୍ତି ମେମ୍ବର, ସିଏ ଜଣେ ଭୁବନେଶ୍ୱର ଏମ୍ପି, କିନ୍ତୁ ତାଙ୍କୁ ଏଠି ଇନ୍ଭାଇଟ୍ କରାଗଲାନି। ଏଇଟା କେତେ ଖରାପ ଲାଗୁଛି ଜିନିଷ ଦେଖନ୍ତୁ। ତୃତୀୟ, ଆସି କିଛି ଦିନ ପରେ ଆମର ବର୍ଷେ ପୁରିବ କର୍ପୋରେସନ୍କୁ। ଆମେ ୱାର୍ଡ ବଜେଟ୍ ଯେଉଁ ପ୍ରଥମେ ଦେଇଥିଲୁ, ପ୍ରଥମ ମାସ ଆମେ ଦେଇଥିଲୁ ପ୍ରଥମ କର୍ପୋରେସନ୍ ମିଟିଂରେ, ଆଜି ପର୍ଯ୍ୟନ୍ତ ଗୋଟିଏ ବି କାମ ଆମେ ଷ୍ଟାର୍ଟ କରିପାରିଲୁନୁ। ଏମାନେ ଟେଣ୍ଡର ବାହାର କରୁଛୁ, ଟେଣ୍ଡର ଉପରେ ଟେଣ୍ଡର ବାହାର କରୁଛନ୍ତି, କୌଣସି କଣ୍ଟ୍ରାକ୍ଟରକୁ ୱାର୍ଡ କଟର ଦିଆଯାଉନି। କାମ କେମିତି ହେବ? ବର୍ଷେ ଆସିପାରିଲୁ 50% କାମ ଆଜି ମଧ୍ୟ କରିପାରିଲୁନୁ, ଆହୁରି ମାର୍ଚ୍ଚ ମାସ ଫାଇନାନ୍ସିଆଲ ବଜେଟ୍ ଆସିଗଲାନି, ଆଉ କିଛି ଷ୍ଟାର୍ଟ ହେବ। ଆମ କାମ ଏଠି ହେବ କ'ଣ? ଏହା ଭିତରେ ଗାଈ ଗୁହା ଯେମିତି ଅଙ୍ଗନବାଡ଼ି କେନ୍ଦ୍ର ହୁଅନ୍ତି, ଭିତରେ ସେମିତି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି ଆଜ୍ଞା। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ କେବେ ମିଡ଼ିଆ ଯଦି ତା ଭିତରୁ କେବେ ଯାଆନ୍ତା, ଆମ ସତ୍ୟତା କ'ଣ ଭୁବନେଶ୍ୱର ଆସି ଦେଖନ୍ତେ, ସତ କ'ଣ ମିଛ କ'ଣ? ଯେମିତି ପାର୍ଲାମେଣ୍ଟରେ ଆସେମ୍ବିଲେ ମିଡ଼ିଆବାଲା ପର୍ସନ୍ ଏଠି ଭିତରେ ରହିବା ଦରକାର। ଏମାନେ ଭୁବନେଶ୍ୱରକୁ ଲୁଟିକି ଆଜ୍ଞା ଖାଇଗଲେଣି, ଭୁବନେଶ୍ୱର ଲୁଟି ଖାଇ, ଗରିବ ଲୋକଙ୍କ ପଇସା ସବୁ ଲୁଟିକି ନେଇଯାଉଛନ୍ତି ଏମାନେ। ଏଠି କ୍ୱେଶ୍ଚନ୍ କରିବାକୁ ଲୋକ କେହି ନାହାନ୍ତି, ଆଉ ଯିଏ କ୍ୱେଶ୍ଚନ୍, ଆମେ କ୍ୱେଶ୍ଚନ୍ କଲୁ ଆମମାନଙ୍କ କଥା ମାନେ ଶୁଣିବେନି, କଥା ବି କହିବାକୁ ଦେବେନି। ଆମେମାନେ କ୍ୱେଶ୍ଚନ୍ କରୁ, ତାଙ୍କ ବିଜେଡ଼ି କର୍ପୋରେଟର୍ ଆମ କାଉଣ୍ଟର କଥା କହିବାକୁ ଦେବେନି। ଏଠି ମ୍ୟାଡ଼ାମ୍ ପୁରା ଚୁପ୍, ଆଉ ମ୍ୟାଡ଼ାମ୍କୁ କ୍ୱେଶ୍ଚନ୍ କରୁଛୁ, ମ୍ୟାଡ଼ାମ୍ ସାଇଲେଣ୍ଟ ହୋଇଯାଉଛନ୍ତି, ସେ କିଛି କଥା କହିପାରୁନାହାନ୍ତି। ଏଠି ମ୍ୟାଡ଼ାମ୍ କଥାରେ ବି କିଛି ନାହିଁ, ଏଠି ଆଡ଼ମିନିଷ୍ଟ୍ରେଟିଭ୍ ପୁରା ଚାଲିଛି। ଏଠି ବଡ଼ ବଡ଼ ଅଫିସର ମାନେ ଭୁବନେଶ୍ୱର ମ୍ୟୁନିସିପାଲ୍ କର୍ପୋରେସନ୍ ଚଲାଉଛନ୍ତି, କେଉଁ ମ୍ୟାଡ଼ାମ୍ ନାହିଁ, କେଉଁ କର୍ପୋରେଟ୍ କାହା କଥା ଶୁଣାଯାଉନି, ଏମିତି ଚାଲିଛି ଆମ ସଂସ୍ଥା। ନିହାତି ଭାବରେ ଆଉ କିଛି କର୍ପୋରେଟର ମାନେ ଅଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି ପାତର ଅନ୍ତର ହେଉଛି ଆପଣଙ୍କ ଭିତରେ? ନିହାତି ଭାବରେ ଏଇଟା ତ ପାତର ଅନ୍ତର ତ ଭାବିବା, ଆମେ ମାନେ ସମସ୍ତେ ହିଁ ସମସ୍ତେ ଜାଣିବେ ଯେ ଏଇଟା ହିଁ ପାତର ଅନ୍ତର। ପାତରଧନ ଆମେ ଆସି ବାହାରେ ବସିଲୁଣି, କାହାର ଇଏ ଅଛି କି? କାହିଁକି ଉଠିଗଲେ କ'ଣ ହେଲା? ଆମ ପ୍ରଶ୍ନର ଉତ୍ତର ଦେଲେନି, ଆମେ ଉଠିକି ଆସୁ, କାହାର ବି ପଦକ୍ଷେପ ସେ ପ୍ରତି ନାହିଁ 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 ଆମ ପ୍ରଶ୍ନ ସୁଯୋଗ ଦେଲେନି ବୋଲି ତ ଆମେ ବାହାରିକି ଆସିଲୁ, ନହେଲେ କାହିଁ ଆସିଥାନ୍ତୁ? କହିଲେ ଏଜେଣ୍ଡା ସରୁ ତାପରେ ଆମେ ଏଇଟାକୁ ଡିସ୍କସନ୍ କରିବା, ଏଜେଣ୍ଡା ସରୁ ତାପରେ ଆମେ ଏଇଟାକୁ ଡିସ୍କସନ୍ କରିବା, ମାନେ ଯେତେବେଳେ ତାହେଲେ ଡିସ୍କସନ୍ ହେବ। ଆପଣମାନେ ଆଗରୁ ଅଙ୍ଗନବାଡ଼ି ବିଷୟରେ ଡିସ୍କସନ୍ କରୁଥିଲେ, ତ ସେଥିପାଇଁ ଆମେ ଆମର କ୍ୱେଶ୍ଚିନ୍ଟା କଲୁ, ତ ପୁଣି କ'ଣ ପାଇଁ ଆପଣ କହିଲେ ଯେ ଆମେ ପରେ କହିବୁ? ଆଗରେ କହିବା ପଛରେ କହିବା ଦୁଇଟା ଯାକ ସମାନ, ତ ମେୟର ମ୍ୟାଡ଼ାମ୍ କ'ଣ ପାଇଁ ଚୁପ୍ ରହିଲେ? ନିହାତି ଭାବରେ ଆଉ କିଛି କର୍ପୋରେଟର ମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କ'ଣ ରହିଛି। ତ ମ୍ୟାଡ଼ାମ୍, ମୁଖ୍ୟ ଦାବି ଆପଣଙ୍କର କ'ଣ? କାରଣ ପୂର୍ବରୁ ମଧ୍ୟ ଯେତେବେଳେ ପୁରୁଣା ଅଫିସରେ ବୈଠକ ବସିଲା, କେଉଁଠି ନା କେଉଁଠି ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯାଇନଥିଲା, ଆପଣ ବାହାରେ ଆସିକି ଷ୍ଟ୍ରାଇକ୍ରେ ବସିଲେ ଆଜି ନୂତନ ଅଫିସରେ, କିନ୍ତୁ ଆଜି ବି ସେଇ କଥା ଆମର ଦାବି ଥିଲା ଯେ ଆମ ଦାବି ନୁହେଁ, ଯେତେବେଳେ ନୂଆ ବିଏମ୍ସି ଯେତେବେଳେ ଇନୋଗ୍ରେସନ୍ ହେଲା, ଚାରି ବିଧାୟକଙ୍କୁ ଡକାଗଲା, କିନ୍ତୁ ଆମର ସାଂସଦ ହିସାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଗଲା ନାହିଁ। ସେଠି ଆମ ବିଜେପିକୁ ସବୁବେଳେ ଅଣଦେଖା କରାଯାଉଛି। ତା'ପରେ ମେୟର ଯେତେବେଳେ ଇଲେକ୍ଟେଡ଼୍ ହେଇକି ଆସିଲେ, କହିଲେ ଭତ୍ତା ମାନେ ଲୋକଙ୍କର ଭତ୍ତା ପଇସା ପାଉନାହାନ୍ତି, କହିଲେ ମାସେ ଭିତରେ ଲୋକଙ୍କୁ ଭତ୍ତା ପଇସାଟା ଠିକ୍ ଟାଇମ୍ରେ ଦିଆଯିବ। ଆଜି ମଧ୍ୟ ଲୋକମାନେ ଠିକ୍ ଟାଇମ୍ରେ ଭତ୍ତା ପଇସା ପାଇନାହାନ୍ତି, କିଏ ତିନି ମାସ ଥରେ ପାଉଛି, କିଏ ଚାରି ମାସ ଥରେ ପାଉଛି, କିଏ ଟୋଟାଲ୍ ମାନେ ପୂର୍ବ ପଇସା ବି ବକେୟା ପଇସା ପାଇନି। ତେଣୁ ଏ ଭତ୍ତା ସମସ୍ୟା ଆମେ ବହୁତ ଥର ଉଠାଇଛୁ, ତା'ର ଆଜି ମଧ୍ୟ ସମାଧାନ ହୋଇପାରିନାହିଁ। ତେଣୁକରି ଆମେ ଯେତେବେଳେ ମେୟରଙ୍କୁ କ୍ୱେଶ୍ଚିନ୍ କରାଗଲା ଯେ ଆମର ଭାଇ ଜୀବନ କ୍ୱେଶ୍ଚିନ୍ କଲେ ଆମ ଏମ୍ପି କାହିଁ ଡକାଏନି, ତାଙ୍କ ବିଜେଡ଼ିର ଜଣେ ଆମକୁ ଅଟକି ଦେଉଛନ୍ତି, ସବୁବେଳେ ଆମ ଉପରେ ସେ ପଡ଼ିକି କଥା କହୁଛନ୍ତି, ମେୟର ସେଠି କିଛି ବି ଉତ୍ତର ଦେଲେ ନାହିଁ। ଏବେ ବର୍ତ୍ତମାନ ଯେତେବେଳେ ବଜେଟ୍ ବିଷୟରେ ଜଣେ ତାଙ୍କର ବିଜେଡ଼ିର ଜଣେ ଭାଇ କ୍ୱେଶ୍ଚିନ୍ କରିଥିଲେ, ସେ ଯେତେବେଳେ ଉଠିକି ଆସିଲେ ତାଙ୍କୁ ସମସ୍ତେ ଅଟକେଇଲେ, କିନ୍ତୁ ଆମ କ୍ୱେଶ୍ଚିନ୍ଟା କିଏ ଉତ୍ତର ଦେଲେ ନାହିଁ କି ଆମକୁ କିଏ ଅଟକେଇଲେ ନାହିଁ। ଦେଖନ୍ତୁ ଆମେ 10 ଜଣ ଜାଗା ଆସି କେତେବେଳେ ବସିଛୁ, ପ୍ରାୟ 15-20 ମିନିଟ୍ ହେଲେ ବସିଛୁ, କେହି ତାଙ୍କର ଗୋଟେ ବି ଆସୁଛନ୍ତି, କେହି ଆସୁନାହାନ୍ତି, ଯେହେତୁ ସେ ଆମ ବିଜେପିକୁ ସେ ସବୁବେଳେ ଅଣଦେଖା କରୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଯଦି କହିବା ମେୟର ହେଉଛନ୍ତି ସମସ୍ତଙ୍କର, ସେ ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ମେୟର ହେଉଛନ୍ତି ସମସ୍ତଙ୍କର, ଆପଣଙ୍କୁ କାହିଁକି ଲାଗୁଛି କି ଆପଣ କ'ଣ? ସେ ଯେହେତୁ ବିଜେଡ଼ି ଦଳରୁ ସେ ଆସିଛନ୍ତି, ତେଣୁକରି ତାଙ୍କ ବିଜେଡ଼ି ପଟକୁ ସେ ସପୋର୍ଟ ହିଁ ଦେଉଛନ୍ତି। ସେ ଟୋଟାଲି ଆମର ବିଜେପି କର୍ପୋରେଟର୍ମାନଙ୍କ ଭାଇ ଭଉଣୀମାନଙ୍କୁ ଟୋଟାଲି ସେ ସପୋର୍ଟ ହିଁ ଦେଉନାହାନ୍ତି। ଆମ ୱାର୍ଡ଼କୁ ତ ଯାଉନାହାନ୍ତି, ଆଉ ଆମର ଭଲ ମନ୍ଦ ବୁଝିବାକୁ ବି ଟୋଟାଲି ଆମର ୱାର୍ଡ଼କୁ ଯାଉନାହାନ୍ତି, ମାନେ ଆମ ୱାର୍ଡ଼କୁ ଯାଉଛନ୍ତି, ମୋ ୱାର୍ଡ଼କୁ ଯାଉଛନ୍ତି, କିନ୍ତୁ ଆଜୁବାଜୁ ଲୋକ କିଏ ତାଙ୍କ ବିଜେଡ଼ି ଲୋକ ଡାକିଲେ, ଏସ୍ କର୍ପୋରେଟର୍ ଡାକିଲେ ସେ ଯିବେ, କିନ୍ତୁ ଏସ୍ କର୍ପୋରେଟର୍ ସେଠାରେ କ'ଣ ପ୍ରତିନିଧି କି? ଯେହେତୁ ଲୋକ ଆମକୁ ସବୁ ବାଛିଛନ୍ତି, ଆମେ ଲୋକଙ୍କର ଦୁଃଖ ସୁଖରେ ରାତି ଦିନ ସବୁବେଳେ ଏଠି ଆସୁଛୁ, ସେ ଯେତେବେଳେ ଯିବେ ଆମକୁ ଟିକେ ସୂଚନା ଦେବେନି? ନାଇଁ ଆମେ ଯାଉଛୁ କି ଗୋଟେ ୱାର୍ଡ଼ର କର୍ପୋରେଟର୍ଙ୍କୁ ଆମେ ସୂଚନା
ଠିକଣା ଦେଇକି ଆମେ ଯିବା କିଛି ନାହିଁ। ସେ ସେମିତି ଯାଉଛନ୍ତି, ଲୋକ ଆମକୁ କହୁଛନ୍ତି ତମେ ବିଜେପି କର୍ପୋରେଟର ବୋଲିକା ତମକୁ ସେ ଅଣଦେଖା କରୁଛନ୍ତି। ମେୟର ଯେହେତୁ ମାନେ ତାଙ୍କର ବିଜେଡ଼ିର ବୋଲିକା ସେ ଆମକୁ ଅଣଦେଖା କରୁଛନ୍ତି। ମେୟର ତ ସମସ୍ତଙ୍କର ସମସ୍ୟାର ସମାଧାନ, ପ୍ରଥମ ଯେତେବେଳେ କର୍ପୋରେସନ ମିଟିଂ ହେଇଥିଲା ସେ ପ୍ରଥମେ ବଳ ବଳ ନିର୍ବିଶେଷରେ ମୁଁ ସବୁ ସମାନ, କିନ୍ତୁ ଏବେ ସମାନଟାକୁ ସେ ଅଣଦେଖା କରୁଛନ୍ତି। ସମ୍ମାନ ସେ ଟୋଟାଲି ଦେଉନାହାନ୍ତି, ସମ୍ମାନ ଆମକୁ ଦେଖୁନାହିଁ। ଯେହେତୁ ଆମର କମ୍ ଆମର ମେମ୍ବର ପୁରା, ସେ ଆମ କଥାରେ ଜମା ପଦକ୍ଷେପ ନେଉନାହାନ୍ତି। ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ ବୈଠକ ତ୍ୟାଗ କରିକି ଆସିଲେ, ଏପର୍ଯ୍ୟନ୍ତ ଆପଣ ବାହାରେ ବସିଛନ୍ତି, ଆପଣଙ୍କ ସହିତ କେହି ମଧ୍ୟ ଆଲୋଚନା କରିବା ପାଇଁ ଆସିନାହାନ୍ତି, ଆଗାମୀ ଷ୍ଟେପ୍ ଆପଣ କ'ଣ ନେବେ? ଯୋଉ ପର୍ଯ୍ୟନ୍ତ ଆମ କଥା ନ ବୁଝା ପାଇଁ ଆମେ ଏଇଠି ଧାରଣାରେ ହିଁ ବସିବୁ, ଆମର ଆଉ କିଛି କଥା ନାହିଁ। ଯେହେତୁ ଆମକୁ ଅଣଦେଖାନ୍ତି, ଆମର ଆମେ ଲୋକଙ୍କର ପ୍ରତିନିଧି, ଆମେ ଲୋକଙ୍କ ପରେ କ'ଣ ଜବାବ ଦେବୁ? ଆମେ ଲୋକଙ୍କର ତ କାମ ଠିକରେ କରିପାରିବୁନି, କିଛି କରେ ଲୋକ ଆମକୁ ଯୋଉ ବାଛିଛନ୍ତି, ତାହେଲେ ଲୋକଙ୍କର ଉତ୍ତର ଆମେ କ'ଣ ଦେବୁ? ଆପଣ ଏମାନେ ତ ଆମକୁ ଅଣଦେଖା କରିବେ? ମେୟର ଯୋଉଠି କମିଶନର ଆମ ୱାର୍ଡକୁ ଟୋଟାଲି ଯାଇନାହାନ୍ତି, ଆମର ଯୌଣସି କୌଣସି ଗୋଟେ ପ୍ରୋଗ୍ରାମ ହେବ ସେମାନେ ଯିବେନି, ଅଲଗା ୱାର୍ଡକୁ ଯାଉଛନ୍ତି। ତାଙ୍କର ଯେଉଁ ବିଜେଡ଼ି କର୍ପୋରେଟର ସେଠିକି ଯାଉଛନ୍ତି, ଆମେ ଦେଖୁଛୁ କର୍ପୋରେସନ ଯେଉଁ ଗ୍ରୁପରେ ଆମେ ଦେଖିବୁ, କିନ୍ତୁ ଆମ ୱାର୍ଡକୁ ସେ ଟୋଟାଲି ଯାଉନାହାନ୍ତି। ଆମକୁ ବହୁତ ଅଣଦେଖା କରୁଛନ୍ତି, ଆମର କାମ ବି ଯେତେକ ଏଇଠି ଡ୍ରେନେଜ୍ କାମ ଗୁଡ଼ାକ ପଡ଼ିକି ରହିଛି, ବର୍ଷା ଦିନ ଆସିଲାଣି, ଆମେ ଲୋକମାନଙ୍କୁ କ'ଣ ସାନ୍ତ୍ୱନା ଦେବୁ ଯେ କାମଟା ହେଇପାରିବ ବୋଲିକା? ଆମ କାମ ତ ଯେଉଁ ଟେଣ୍ଡରଟା ପଡ଼ିଥିଲା ମାସକ ଭିତରେ ହେବ, ଏଇଠି ବର୍ଷେ ପୁରା ପାଖେଇଲାଣି। ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ଯେଉଁ ବିଜେପିର କର୍ପୋରେଟର ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି 690 କୋଟିର ବଜେଟ୍ ରହିଛି ବିଏମ୍ସି ତରଫରୁ, କିନ୍ତୁ କେଉଁଠି ନା କେଉଁଠି ମେୟରଙ୍କ ପ୍ରତି ସେମାନଙ୍କର ଯେଉଁ ଅଭିଯୋଗ ରହିଛି ବିଜେପି କର୍ପୋରେଟରମାନଙ୍କୁ ଅଣଦେଖା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଏମ୍ସି ମେୟର ଆସିକି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବୈଠକରେ ସେମାନଙ୍କ ଉପସ୍ଥିତ ରହିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।